ଦେଖନ୍ତୁ, ଏଇ ଯେଉଁ ଥର ଆପଣ ଯେଉଁ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ ବୋଲି ହେଇଛି, ଏଇଟା ଗଲାଥର ହେଇନଥିଲା। ଗଲାଥର ଲକଡାଉନ୍ ହୋଇଥିଲା, ସଟ୍ଡାଉନ୍ ହୋଇଥିଲା, ବିଭିନ୍ନ ପ୍ରକାର ରାଜ୍ୟ ସରକାର ତାଙ୍କର ରେଷ୍ଟ୍ରିକ୍ସନ୍ ରଖିଥିଲେ, ସଂକ୍ରମଣକୁ କେମିତି ପରାହତ କରିବେ ସେସବୁ ଜିନିଷ ଯାହା କରିଥିଲେ ସେ ଠିକ୍ ଥିଲା। କିନ୍ତୁ ବର୍ତ୍ତମାନ ଆଜିର ଯେଉଁ ଘଟଣା ହେଇଛି, ଆଜି ଯେଉଁ 2 ତାରିଖରେ ଅଫଲୋଡ଼ କରାହେଲା, ମାନେ ସରକାର ଲକଡାଉନ୍ ଘୋଷଣା କଲେ, ସେଇଟା ଟିକିଏ ଆମ ପାଇଁ ଡମ ହେଇଯାଏ। ସରକାର ଯାହା ଘୋଷଣା କରୁଛନ୍ତି ତାକୁ ଆମେ ମାନିବୁ, ସେଥିରେ କେନା ସଂକ୍ରମଣକୁ ଦୂରେଇକି ରଖିବା ପରେ ସଂକ୍ରମଣ ଯାହା ଚାହୁଁଛନ୍ତି ସରକାର ସେ କରୁଛନ୍ତି, ଠିକ୍ ଅଛି। କିନ୍ତୁ 2 ତାରିଖରେ ଯେଉଁ ଘୋଷଣା ହେଲା, ସେଇଟା ଆମେ ବସ୍ ଗୁଡ଼ାକ ମାନେ ମ୍ୟାକ୍ସିମମ୍ ବସ୍ ଅଲରେଡ଼ି ଅଫଲୋଡ଼ ହେଇଯାଇଛି, ବିକଜ୍ ଏଇ କରୋନା ସଂକ୍ରମଣ ଏତେ ଜୋରରେ ବ୍ୟାପିଲା, ତାକୁ ଭୟ କରିକି ଯାତ୍ରୀମାନେ ଭୟ କଲେ ବସ୍ରେ ଟ୍ରାଭେଲ୍ କରିବା ପାଇଁ। ଏଣୁ ଆମର ବସ୍ ଅଲମୋଷ୍ଟ ଏଇଭଳିଆ ବନ୍ଦ ହେଇଆସିଥିଲା ବୋଲି ଧରିବାକୁ ପଡ଼ିବ। 80% ବସ୍ ଅଫଲୋଡ଼ ହେଇଯାଇଥିଲା। କିନ୍ତୁ ଆଜି 2 ତାରିଖ ଯେଉଁ ସରକାର ଲକଡାଉନ୍ ଘୋଷଣା କରିଦେଲେ, ବାକି ଯେଉଁ କିଛି ଗାଡ଼ି ରହିଥିଲା ସେମାନେ ବର୍ତ୍ତମାନ ଅଫଲୋଡ଼ କରିବା ପାଇଁ ଅସୁବିଧା ହେବ ତାଙ୍କୁ, କାରଣ 2 ତାରିଖରେ ଅଫଲୋଡ଼ କରିବା ହେଲେ 1 ତାରିଖ ପୂର୍ବରୁ କରିବାର ଥିଲା। ସେଇଟା ବର୍ତ୍ତମାନ ଗ୍ରହଣୀୟ ହେବ କି ନାହିଁ ସରକାର ସେଇଟା କନସିଡ଼ର କରିବା ଉଚିତ, କାରଣ ଆମେ ବସ୍ ଚଲେଇବୁନି, ଟ୍ୟାକ୍ସଟା କରୁଛୁ ନାହିଁ ତ ସରକାର। ଆମେ ସରକାରଙ୍କ ପାଖରେ ଯେଉଁ ଦାବି ରଖିଥିଲୁ, ରାଜ୍ୟ ସରକାର ଟ୍ୟାକ୍ସ 3 ମାସ ପାଇଁ ଛାଡ଼ କରନ୍ତୁ, ଏବଂ କେନ୍ଦ୍ର ସରକାରଙ୍କ ସହିତ ଅର୍ଥମନ୍ତ୍ରୀଙ୍କ ସହିତ ଇଏ କରିକି ସମଝୋତା କରିକି ଆମକୁ EMIକୁ 3 ମାସ ପାଇଁ ଡେଫର୍ କରାଇ ଦିଆଯାଉ ଆମ ବ୍ୟାଙ୍କର EMI ଗୁଡ଼ାକ, ଏବଂ ଆଉ 3 ମାସ ଆମର ବ୍ୟାଙ୍କର ଏ ଯେଉଁ ବୀମାର ଇନ୍ସୁରାନ୍ସର ପ୍ରିମିୟମ୍ଟାକୁ ଆଉ 3 ମାସ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଉ, ଏଇଟା ଆମେ ଡିମାଣ୍ଡ କରିଥିଲୁ। ଏଣୁ ସେଇଗୁଡ଼ାକ ସବୁ ହେଇଗଲେ ବି ଏମିତି ବନ୍ଦ ଅଛି, ଠିକ୍ ଅଛି, ବନ୍ଦ ଅଛି।